ଆଜି ଆମେ ଜାଣିବା ଏମିତି ତିନୋଟି ରାଶିର ଝିଅଙ୍କ ବିଷୟରେ, ଯେଉଁମାନେ ବାହାଘର ପାଇଁ ପୁରା ପରଫେକ୍ଟ ଥାଆନ୍ତି। ଯାହାକୁ ଏମାନେ ବାହା ହୁଅନ୍ତି, ସେମାନଙ୍କ ଭାଗ୍ୟ ଖୋଲି ଦିଅନ୍ତି। ଆମର ଶାସ୍ତ୍ର ଆମ ଜୀବନ ଉପରେ ଅଧିକ ପ୍ରଭାବ ଢାଳିଥାଏ। ଏହାର ଅନୁସରଣ କରିବା ଦ୍ୱାରା ଆପଣଙ୍କ ଜୀବନରେ କେତେ ଚେଞ୍ଜେସ୍ ଆସିଥାଏ। କାହାର ଯଦି କିଛି ସମସ୍ୟା ଥାଏ ତ ଜାତକ ଦେଖି ସମସ୍ୟାର ସମାଧାନ ବାହାର କରାଯାଇଥାଏ। ସେଥିପାଇଁ ଆମର ରାଶି ଆମର ବ୍ୟବହାର ସହିତ ଆମର ବ୍ୟକ୍ତିତ୍ୱ ଉପରେ ବି ଗଭୀର ପ୍ରଭାବ ଢାଳିଥାଏ। ମାନାଯାଏ କି ଯଦି ଆପଣ କାହା ସହିତ ରାଶି ଅନୁସାରେ ମିଶୁଛନ୍ତି ତ ଆପଣ ଜୀବନରେ ଅଧିକ ଖୁସିରେ ରହିଥାନ୍ତି। ରାଶି ଅନୁସାରେ ଆପଣ କାହାକୁ ପାର୍ଟନର ବନେଇବା ଦ୍ୱାରା ଆପଣ ଏହା ଉପରେ ଧ୍ୟାନ ଦେଇଥାନ୍ତି କି ଆପଣଙ୍କ ସବୁ ଅଭ୍ୟାସ ପାର୍ଟନର ସହିତ ମିଶିଥାଏ। ସମସ୍ତେ ନିଜ ପାଇଁ ଏମିତି ସଙ୍ଗିନୀ ଖୋଜିଥାନ୍ତି, ଯିଏ ଏହି କଥାର ଧ୍ୟାନ ରଖିଥାଏ କି ସେ ନିଜର ଆଉ ପରିବାରର କେୟାର କରିବ। ସମସ୍ତେ ଚାହିଁଥାନ୍ତି କି ତାକୁ ପରଫେକ୍ଟ ଝିଅ ମିଳୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତିନୋଟି ଏମିତି ରାଶି ବିଷୟରେ କୁହାଯାଇଛି, ଯେଉଁମାନେ ବହୁତ ଖାସ ହୋଇଥାନ୍ତି ଆଉ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ଝିଅମାନଙ୍କ ଏହି ରାଶି ହୋଇଥିବ, ସେମାନଙ୍କ ସହିତ ବାହା ହେବାରେ ଡେରି କରନ୍ତୁ ନାହିଁ। ଯଦି ଏହି ତିନୋଟି ରାଶିର ଝିଅ ମଧ୍ୟରୁ ଗୋଟେ ରାଶିର ଝିଅ ମିଳିଯାଉଛି ତ ଆପଣ ନିଜକୁ ଭାଗ୍ୟଶାଳୀ ଭାବନ୍ତୁ। ତ ଆସନ୍ତୁ ଜାଣିବା ସେହି ତିନୋଟି ରାଶି ବିଷୟରେ, ଯେଉଁମାନେ ଅଧିକ ଭାଗ୍ୟଶାଳୀ ଅଟନ୍ତି। ପ୍ରଥମ ରାଶି ହେଲା ମେଷ ରାଶି। ଏହି ରାଶିର ମହିଳାମାନଙ୍କର ମନ ବହୁତ ସଫା ହୋଇଥାଏ, ଯାହାର କାରଣରୁ ପୁଅମାନେ ଏମାନଙ୍କ ପ୍ରତି ଅଧିକରେ ଆକର୍ଷିତ ହୋଇଥାନ୍ତି। ସେଥିପାଇଁ ଏହି ରାଶିର ଝିଅମାନେ ବାହାଘର ପାଇଁ ସବୁଠୁ ପରଫେକ୍ଟ ଥାଆନ୍ତି। ଯେବେ କଥା ଆସିବ ପାର୍ଟନର ପାଇଁ କିଛି କରିବାର, ତ ଏମାନଙ୍କଠୁ ଭଲ ସାଥୀ କେହି ହୋଇପାରିବ ନାହିଁ। ଯେବେ ବି ସାହାଯ୍ୟ ମାଗିଥାନ୍ତି ତ ଏମାନେ ନିଜ ପାର୍ଟନରକୁ ପୁରା ସାହାଯ୍ୟ କରିଥାନ୍ତି, କିନ୍ତୁ ବଦଳରେ ନିଜ ପାର୍ଟନରଠୁ ବି ଏହି ଆଶା ରଖିଥାନ୍ତି। ଏହି ରାଶିର ମହିଳାମାନେ ନିଜ ପରିବାର ଆଉ ପିଲାମାନଙ୍କ ବହୁତ କେୟାର ନେଇଥାନ୍ତି ଆଉ ଏମାନେ ନିଜ ପରିବାର ପାଇଁ ବହୁତ ଷ୍ଟ୍ରଙ୍ଗ ଓମେନ୍ ହୋଇଥାନ୍ତି। ସେଥିପାଇଁ ଏହି ମହିଳାମାନଙ୍କୁ ଇଗ୍ନୋର କରନ୍ତୁ ନାହିଁ। ଦ୍ୱିତୀୟ ରାଶି ହେଲା କର୍କଟ ରାଶି। ଏହି ରାଶିର ଝିଅମାନଙ୍କୁ ସବୁଠୁ ପରଫେକ୍ଟ ମାନାଯାଏ, କାରଣ ଏହି ମହିଳାମାନଙ୍କ ପାଖରେ ଭାବନା ଅଧିକ ଥାଏ। ଏମାନେ ବହୁତ ଭାବନାତ୍ମକ ହୋଇଥାନ୍ତି। ଲଭ୍ ହେଉ କିମ୍ବା ମ୍ୟାରେଜ, ଯଦି ଏମାନଙ୍କ ଭିତରେ ନିଜ ସାଥୀକୁ ନେଇ ଭାବନା ଉତ୍ପନ୍ନ ହୋଇଯାଏ ତ ସେହି ସମ୍ପର୍କକୁ ସବୁଦିନ ପାଇଁ ବନେଇ ରଖିଥାନ୍ତି। ଏମାନେ ନିଜ ସାଥୀକୁ ଏତେ ଭଲ ପାଇଥାନ୍ତି କି ନିଜକୁ ଭୁଲି ଯାଆନ୍ତି। ଏମାନଙ୍କ ପାଇଁ ନିଜ ପରିବାର ହିଁ ସବୁ କିଛି ହୋଇଥାଏ। ଏମାନେ ନିଜ ପରିବାର ଆଉ ପିଲାମାନଙ୍କ କେୟାର ବହୁତ ଭଲ ଭାବେ ନେଇଥାନ୍ତି, ଯାହାକି ଗୋଟେ ଖୁସି ପରିବାର ପାଇଁ ଅଧିକ ଜରୁରୀ ଅଟେ। ଆଉ ତୃତୀୟ ବା ଶେଷ ରାଶି ହେଲା ସିଂହ ରାଶି। ଏହି ରାଶିର ଝିଅମାନେ ସିଂହ ପରି ଅଧିକ ରାଗି ହୋଇଥାନ୍ତି, କିନ୍ତୁ ଯିଏ ଏହି ମହିଳାମାନଙ୍କ ବିଷୟରେ ଜାଣିନେବ ତ ସେ ତୁରନ୍ତ ନିଜ ବିଚାର ବଦଳେଇ ଦେବ। ଏମାନେ ପ୍ରତ୍ୟେକ ସମସ୍ୟାରେ ସାହସରେ ଠିଆ ହୁଅନ୍ତି, ବିନା ଡରରେ ସବୁ କାମକୁ କରିଥାନ୍ତି। ଅନ୍ୟ ଶବ୍ଦରେ କହିବାକୁ ଗଲେ ଏମାନେ ଅଧିକ ସାହସୀ ହୋଇଥାନ୍ତି। ଏହି ରାଶିର ଝିଅମାନଙ୍କ ଭିତରେ ଗର୍ବ, ଈର୍ଷା ବିଲକୁଲ ନଥାଏ, କିନ୍ତୁ ଏମାନେ ନିଜ ଘରର ରାଜା ହୋଇଥାନ୍ତି। ନିଜ ସାଙ୍ଗ, ପରିବାର ଆଉ ପାର୍ଟନର ସହିତ ମର୍ଯ୍ୟାଦା ବନେଇ ରଖିଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ତିନୋଟି ରାଶିର ଝିଅ ଯେଉଁମାନେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ